ନୂଆପଡ଼ା ଜିଲ୍ଲା ପେଣ୍ଡରା ବନରେ ହାତୀ ଆତଙ୍କ। ଭାଲୁ ବାହାଲ ଜଙ୍ଗଲ ତଳି ଅଞ୍ଚଳରେ 20ରୁ ଅଧିକ ହାତୀଙ୍କ ଉପଦ୍ରବ, ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକ। ହାତୀପଲ ବଲାଙ୍ଗୀର ଜିଲ୍ଲାରୁ ଆସି ନୂଆପଡ଼ା ଜିଲ୍ଲା କୋମନା ବନ ବିଭାଗ ରେଞ୍ଜ ଅନ୍ତର୍ଗତ ଭାଲୁ ବାହାଲ ଜଙ୍ଗଲକୁ ପଶି ଆସିଛନ୍ତି। ହାତୀପଲ ବହୁ ଚାଷ ଜମି ନଷ୍ଟ କରିଛନ୍ତି। ଘଟଣାସ୍ଥଳରେ କୋମନା ଏବଂ ଖଡ଼ିଆଳ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହାତୀପଲକୁ ଘୋଡ଼ାଇବା ଲାଗି ଉଦ୍ୟମ ଜାରି ରଖିବା ସହିତ ଲୋକଙ୍କୁ ସଚେତନ କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ ସରବରାହକୁ ବନ୍ଦ କରିଦିଆଯାଇଥିବା ସୂଚନା ମିଳୁଛି।